ସମସ୍ତେ ବଢେଇଥିଲେ ତାଙ୍କ କଳା କାନକୁ ମୋ ଚାକରାଣୀ ହେଲେ ବି ମୋ କାନକୁ ମୁଁ କୋଉଥିରେ ଉଡ଼ା କରିନି ବାବୁ। ଓଏସ୍ ପାଠ ପଢିବା ପାଇଁ ମୁଁ କାହାରି ପାଖରେ ହାତ ପାତିନି। ଆପଣ ତ ଦେଖିଛନ୍ତି କେବଳ ତାରି ପାଇଁ ଆପଣଙ୍କ ଘରେ ମୁଁ ଆଜି ପର୍ଯ୍ୟନ୍ତ ଚାକରାଣୀ କାମ କରି ଆସୁଛି। ଓଏସ୍ ପାଠ ପଢିବା ପାଇଁ ବେଶୀ ଟଙ୍କା ଦରକାର ହବ ବୋଲି ହୋଟେଲରେ ବାସନ ମାଜି ମାଜି ମୋ ହାତର ନଖ ସବୁ କଳା ପଡିଗଲାଣି ବାବୁ। ଏତେ ପରେ ବି ମୋ ପୁଅ ବୁଝିପାରିଲାନି ମତେ, ବୁଝିପାରିଲାନି। ତୁ ତୋ ମାର ପରିଚୟ ତାକୁ ଦେଇଦଉନୁ କାହିଁକି? ତା ମା କଣ ଏ ଦୁନିଆରେ ନାହିଁ? ଅଛି ବାବୁ, ବହୁତ ଭଲରେ ଅଛି। ସେ ତା ସ୍ୱାମୀ ସହିତ ସୁଖରେ ସଂସାର କରୁଛି। ତାକୁ ତା ମାର ପରିଚୟ ଦେଇଦଉନୁ। ଭୁଲ ହେଇଯିବ ବାବୁ, ବହୁତ ଭୁଲ ହେଇଯିବ। ତା ମାର ସଂସାର ଭାଙ୍ଗିଯିବ। ତା ସ୍ୱାମୀ ପରିଣତ ବୟସରେ ତା ମାକୁ ଛାଡପତ୍ର ଦେଇଦବ। ଏତେ ପରେ ବି ମୋ ପୁଅ ମତେ ବୁଝିପାରିଲାନି, ବୁଝିପାରିଲାନି ମୋ ପୁଅ ମତେ।